पहले सुना ले तू हरिदास को कोई रे बोलो रे थाई हरि अटंती अंजला कुमार हरि अटंती गोपी मोर हर सप्त सिंधु मध्ये लंका अरे सही हरि काम रे आसी बेरे का Thank you.
Let's go.
छाती तले उचरा जौबा ভরি দিয়েছ তাহলে গাধি যাচ্ছ
ଯେତେବେଳେ ଗାଧି ଗଲେ ବାବୁ ଚାବି କାଣ କଲେ ସେ ବନରାଣୀ ଥିଲେ ଚାବି କାଠି ମାଇ ତଳେ ଥିଣ ଜଲ ପଶିଲ କରିବାକୁ ଶୁଣ ଚାବି କାଠି ଚିଲ ଘେନି ନ ଗଲା ଚାବି କାଠି ଚିଲ ଘେନି ନ ଗଲା ପଦ୍ମ ପଡ଼ରେ ନେଇ ପକାଇଲା ଗ ଭାସ୍କର ହୋଇଲେ ଅସ୍ତ ଚାବି ହଜିଗଲା ତୁମର ବୁଦ୍ଧି ବନା ହେଲା ଚାବି ହଜିଗଲା ତୁମର ବୁଦ୍ଧି ବନା ହେଲା ମୋତେ ମୋତେ ପାଇଲ ନାରୀ ନିକଟ ହେଇ ବସଲା ନ ବୋଲେ ସେଥିଲାଗି କାଣ ଜାଣିଛ ରାଧା ଆଶ୍ଚର୍ଯ୍ୟ ହେଇଗଲେ ଯେ କୃଷ୍ଣ କେ ଦେଖିଦେଲେ ଚନ୍ଦ୍ରସେନାଙ୍କର ତମ ରାଗ ବାହାରି ପଡ଼ିଲେ ସେଥିପାଇଁ କାଣା କରୁଛି କହିଲେ ସେ ପାକଶ ଭିତରେ ଗୋଟେ ରାଧା କୃଷ୍ଣ କେ ଧରିକି ତାଳା ଦେଇଦେଲେ କବାଟ ଖୋଲିଲେ ଚନ୍ଦ୍ରସେନା କେ ଭିତରକେ ଆଣିଲେ ମୋର ମାମୁଁ ରେଶମୀ ଥିଲେ ମତେ ଦେଖିଥିଲେ ନିଜର ଭଣ୍ଡା ଦେଖିଲେ କିଏ ରେଶମୀ ଆସି ତୁମର ମନ ତୁମେ ଭାବିଛ ତାପରେ କାଣ ହେଲା ଜାଣିଛ ବେଲେ ଚନ୍ଦ୍ରସେନା ଘରକେ ଆସିଲେ ଚନ୍ଦ୍ରସେନା କେ କହିଲେ ରାଧା ତୁମେ ବସିଥାଅ ମୁଇଁ ଯମୁନା କେ ଯାଉଛେ ପାଣି ଆଣିବି ଆଣିଲେ ରନ୍ଧା ବଢା ସାରିକିରି ତାପରେ ତୁମକୁ ଖାଇବାର୍କେ ଦେମି ଯମୁନା ଗାଧିଛନ୍ ପାବତରେ ଚାବି କାଠି ଫିରିଛନ୍ ଏଇ ସମୟରେ ଆକାଶରେ ଗୋଟେ ଚିଲ ଭଙ୍ଗିଲା ଥିଲା ସେଦିନ ବର୍ବାଦେ ତା ଖାଦ୍ୟରେ ପାଉଛି ବେଲେ ସେଇ ଚିଲ ଆସିକିରି ସେଇ ଚାବି ଘିନିଗଲା ଯେତେବେଳେ ଖାଇବାର କେ ଯାଇଛେ ଚାବି କେ ଖାଇପାରବା କେ ବେଲେ ସେ କାଣ ଶିଖି ଦେଲା ଯାଇକି ପଦ୍ମରେ ପଡିଗଲା ତାପରେ ଯେତେବେଳେ ରାଧା ଗାଧି ସାରିଲେ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ ଚାବି ନାଇଁ ନେଲେ ତର ହେଇକି ଘରକେ ଯେତେବେଳେ ଫିରିଛନ୍ ବାଟରେ ଲଲିତାକୁ ଭେଟିଲେ ଲଲିତାକୁ ଯେତେବେଳେ ଭେଟିଲେ ତାଙ୍କର ମନର କଥା ସବୁ କହିଲେ ଲଲିତା କଣ କହିଲେ ତୁମେ ଯୁଗ ମାୟାକେ ସ୍ମରଣ କର ବେଲେ ତାପରେ ସେ ରାଧା କାଣା କଲେ ସାଙ୍ଗେ ସାଙ୍ଗେ ସେଇଠାନେ ଯୋଗ ମାୟାକେ ସ୍ମରଣ କଲେ ପାର୍ବତୀ କହିଲେ ଏଇ ଚାବିର ବୃତ୍ତାନ୍ତ ମୋ ପାଖରେ ନାହିଁ ତୁମେ ସୂର୍ଯ୍ୟ ପୂଜା କର ବୋଲି ରାଧା କାଣା କଲେ ତାପରେ ଆଗ ସୂର୍ଯ୍ୟ ପୂଜା କଲି ହସ ରହିବି
छत्रपाल की जय। जय मां ग्रामदेवी देवता की, जय प्रभु महादेव बाबा की, जय।